ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି ସରସ୍ୱତୀ ପୂଜା କାଲି ଅଛି, ସେଥିପାଇଁ ଆପଣମାନଙ୍କର ନିଶ୍ଚିତ ଆପଣ ପୂଜା ପାଇଁ ପ୍ରିପାରେସନ୍ ହେଉଥିବେ। କିନ୍ତୁ ଯଦି ଆପଣ ଜଣେ ବିଦ୍ୟାର୍ଥୀ କିମ୍ବା ଯଦି ଆପଣ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତ ସରସ୍ୱତୀ ପୂଜା ନିହାତି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ସରସ୍ୱତୀ ପୂଜା ଯଦି ଆପଣମାନେ ମାନୁଛନ୍ତି କିମ୍ବା ପାଳନ କରୁଛନ୍ତି, ତାହେଲେ ଆପଣ ରାଶି ଅନୁସାରେ ଯଦି ଆପଣ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରିବେ କିମ୍ବା ଏହି ମନ୍ତ୍ରରେ ଯଦି ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ମା ସରସ୍ୱତୀଙ୍କର କୃପା ଆପଣଙ୍କୁ ମିଳିବା ସହିତ ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ସହିତ ଆପଣ ସବୁବେଳେ ଜୀବନରେ ସୁଖ ଶାନ୍ତି ରହିବେ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଏହି ଦିନ ମା ସରସ୍ୱତୀଙ୍କର ଜନ୍ମ ହୋଇଥିବାରୁ ତାଙ୍କ ସେଥିପାଇଁ ସରସ୍ୱତୀ ପୂଜା କରାଯାଇଥାଏ। ଏବଂ ସରସ୍ୱତୀ ପୂଜା ପ୍ରାୟ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଶିକ୍ଷା ଅନୁଷ୍ଠାନ ବହୁତ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ତ ନିଶ୍ଚିତ ଆପଣମାନେ ଯଦି ଆପଣ ବିଦ୍ୟାର୍ଥୀ କିମ୍ବା ଆପଣ ଯଦି ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଭିଡ଼ିଓଟି ଫୁଲ୍ ଦେଖିବେ। ଏବଂ ରାଶି ଅନୁସାରେ ଏହି ମନ୍ତ୍ର ଯେଉଁ କହୁଛି, ସେହି ମନ୍ତ୍ର ଆପଣ ପୂଜା ଆରାଧନା କରନ୍ତୁ। ନିଶ୍ଚିତ ମା ସରସ୍ୱତୀଙ୍କର କୃପା ପାଇବା ସହିତ ଆପଣଙ୍କର ଜୀବନରେ ସୁଖ ଶାନ୍ତି ରହିବ। ପ୍ରଥମେ ଆଲୋଚନା କରିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ସବୁବେଳେ ମନେ ରଖିବେ, ସକାଳ ଟାଇମ୍ରେ ଆପଣ ସବୁବେଳେ ଟିକେ ସ୍ନାନ ଆଦି ସାରି ସାରିଲା ପରେ ମା ସରସ୍ୱତୀଙ୍କୁ ଆରାଧନା କରିପାରିବେ ଏବଂ ପୂଜା ଅର୍ଚ୍ଚନା କରିପାରିବେ। ପୂଜା ଅର୍ଚ୍ଚନା କରିବା ସମୟରେ ମନ୍ତ୍ରଟି କହୁଛି, ଆପଣ ଲେଖି ରଖନ୍ତୁ, ଯେଉଁ ମନ୍ତ୍ର ଦ୍ୱାରା ଆପଣ ମା ସରସ୍ୱତୀଙ୍କୁ ଆରାଧନା କରିବେ, ନିଶ୍ଚିତ ମା ସରସ୍ୱତୀଙ୍କର କୃପା ଆପଣଙ୍କୁ ମିଳିବ। ମନ୍ତ୍ରଟି ହେଉଛି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଓମ୍ ବାଗ୍ ଦେବୀ ବାଗେଶ୍ୱରୀ ନମଃ। ଆଉ ଥରେ କହିଦେଉଛି ମନ୍ତ୍ରଟି, ଆପଣ ଲେଖି ରଖନ୍ତୁ, ଓମ୍ ବାଗ୍ ଦେବୀ ବାଗେଶ୍ୱରୀ ନମଃ। ତ ନିଶ୍ଚିତ ଏହି ମନ୍ତ୍ରରେ ମେଷରାଶି ବ୍ୟକ୍ତିମାନେ ପୂଜା ଆରାଧନା କରନ୍ତୁ, ମା ସରସ୍ୱତୀଙ୍କ କୃପା ପାଇବେ। ସେକେଣ୍ଡରେ ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମା ସରସ୍ୱତୀଙ୍କୁ ଯଦି ଆପଣ ଆରାଧନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଏହି ମନ୍ତ୍ରରେ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ମନ୍ତ୍ରଟି ହେଉଛି ଓମ୍ କୈମୁଦୀ ଜ୍ଞାନଦାୟିନୀ ନମଃ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓମ୍ କୈମୁଦୀ ଜ୍ଞାନଦାୟିନୀ ନମଃ। ତ ଏହି ମନ୍ତ୍ରରେ ମଧ୍ୟ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ସୁଫଳ ପାଇବେ। ତୃତୀୟରେ ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମନ୍ତ୍ରଟି କହିଦେଉଛି, ଆପଣ ଲେଖି ରଖନ୍ତୁ, ଓମ୍ ମା ଭୁବନେଶ୍ୱରୀ ସରସ୍ୱତୀ ନମଃ। ମନ୍ତ୍ରଟି ଆଉ ଥରେ ମଧ୍ୟ କହିଦେଉଛି, ଓମ୍ ମା ଭୁବନେଶ୍ୱରୀ ସରସ୍ୱତୀ ନମଃ। ଏହି ମନ୍ତ୍ରରେ ଆପଣ ପୂଜା ଆରାଧନା କରନ୍ତୁ, ଆପଣ ସୁଫଳ ମିଳିବ। କର୍କଟ ରାଶି। ଓମ୍ ମା ଚନ୍ଦ୍ରିକାୟ ଦୈବେ ନମଃ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓମ୍ ମା ଚନ୍ଦ୍ରିକା ଦେବୀ ନମଃ। ଏହି ମନ୍ତ୍ରରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ସୁଫଳ ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ଓମ୍ ମା କମଳହାସ ବିରାସିନୀ ନମଃ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓମ୍ ମା କମଳହାସ ବିରାସିନୀ ନମଃ। ଏହି ମନ୍ତ୍ରରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ମା ସରସ୍ୱତୀଙ୍କର କୃପା ପାଇବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଏହି ମନ୍ତ୍ରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଏହି ମନ୍ତ୍ରରେ ନିଶ୍ଚିତ ମାଆଙ୍କର କୃପା ପାଇବେ। ଓମ୍ ମା ପ୍ରଣବନାଦ ବିକାଶିନୀ ନମଃ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓମ୍ ମା ପ୍ରଣବନାଦ ବିକାଶିନୀ ନମଃ। ତ ଏହି ମନ୍ତ୍ରରେ ମଧ୍ୟ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କନ୍ୟା ରାଶିର ବ୍ୟକ୍ତି, ଆପଣଙ୍କୁ ସୁଫଳ ମିଳିବ। ତୁଳା ରାଶି। ଓମ୍ ମା ହଂସ ସୁବାହିନୀ ନମଃ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓମ୍ ମା ହଂସ ସୁବାହିନୀ ନମଃ। ତ ଏହି ମନ୍ତ୍ରରେ ମଧ୍ୟ ତୁଳା ରାଶି ବ୍ୟକ୍ତିମାନେ ପୂଜା ଆରାଧନା କରନ୍ତୁ ମା ସରସ୍ୱତୀଙ୍କୁ, ମାଆଙ୍କର କୃପା ଆପଣଙ୍କୁ ମିଳିବ। ବିଛା ରାଶିର ବ୍ୟକ୍ତିମାନେ ଓମ୍ ଶାରଦେୟ ଦେବୀ ଦୈବ ଚନ୍ଦ୍ରକାନ୍ତି ନମଃ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓମ୍ ଶାରଦେୟ ଦୈବ
ଚନ୍ଦ୍ରକାନ୍ତି ନମ ଏହି ମନ୍ତ୍ରରେ ମଧ୍ୟ ଆପଣ ବିଚାରାଶୀ ବ୍ୟକ୍ତିମାନେ ଆରାଧନା କରନ୍ତୁ, ନିଶ୍ଚିତ ମାଆଙ୍କର କୃପା ଆପଣଙ୍କୁ ମିଳିବ ଏବଂ ମାଆଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଆପଣ ଭିକ୍ଷା କରିପାରିବେ। ଧନୁରାଶି ଓମ୍ ଜଗତ ବୀଣା ବାଦିନୀ ନମ ଓମ୍ ଜଗତେ ବୀଣା ବାଦିନୀ ନମଃ ଏହି ମନ୍ତ୍ରରେ ମଧ୍ୟ ଆପଣ ଧନୁରାଶିର ବ୍ୟକ୍ତିମାନେ ମାଆଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଆପଣମାନଙ୍କ ପାଇଁ ସୁଫଳ ମିଳିବ। ମକର ରାଶି ଓମ୍ ବୁଦ୍ଧିଦାତ୍ରୀ ସୁଧା ମୂର୍ତ୍ତି ନମଃ ଆଉ ଥରେ କହିଦେଉଛି ମନ୍ତ୍ରଟି, ଓମ୍ ବୁଦ୍ଧିଦାତ୍ରୀ ସୁଧା ମୂର୍ତ୍ତି ନମଃ ଏହି ମନ୍ତ୍ରରେ ମାଆ ସରସ୍ୱତୀଙ୍କୁ ମଧ୍ୟ ମକର ରାଶିର ବ୍ୟକ୍ତିମାନେ ଆରାଧନା କରନ୍ତୁ, ନିଶ୍ଚିତ ଆପଣ ସୁଫଳ ମିଳିବ ଏବଂ ମାଆଙ୍କର କୃପା ଆପଣଙ୍କୁ ମିଳିବ। କୁମ୍ଭ ରାଶି ଓମ୍ ଜ୍ଞାନ ପ୍ରକାଶିନୀ ବ୍ରହ୍ମଚାରିଣୀ ନମଃ ଆଉ ଥରେ ମନ୍ତ୍ରଟି କହିଦେଉଛି, ଓମ୍ ଜ୍ଞାନ ପ୍ରକାଶିନୀ ବ୍ରହ୍ମଚାରିଣୀ ନମଃ ଏହି ମନ୍ତ୍ରରେ ମାଆ ସରସ୍ୱତୀଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭଫଳ ମିଳିବ। ମୀନ ରାଶି ଓମ୍ ବରଦାୟିନୀ ମା ଭାରତୀ ନମଃ ଆଉ ଥରେ କହିଦେଉଛି ମନ୍ତ୍ରଟି, ଓମ୍ ବରଦାୟିନୀ ମା ଭାରତୀ ନମଃ ଏହି ମନ୍ତ୍ରରେ ଆପଣ ମାଆ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭଫଳ ମିଳିବ। ତ ଇଏ ତ ଗଲା 12ଟି ରାଶିର ଆପଣମାନଙ୍କ ପାଇଁ କେଉଁ ମନ୍ତ୍ରରେ ମାଆ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିବେ। ତା ସହିତ ମୋତେ ମନେ ରଖନ୍ତୁ, ମାଆ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା ଯଦି ଆପଣ ଜଣେ ବିଦ୍ୟାର୍ଥୀ କିମ୍ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାହେଲେ ମାଆ ସରସ୍ୱତୀଙ୍କର ବ୍ରତ ଆପଣ ଆକ୍ଚୁଆଲି ରଖିବା କଥା, ଯେଉଁଦ୍ୱାରା କି ମାଆଙ୍କର କୃପା ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ସରସ୍ୱତୀ ପୂଜା ଦିନ ଭୁଲ୍ରେ ବି ମଧ୍ୟ ଆପଣମାନେ କେହି ଆଇଁଷ ଖାଇବେନି, ଯଦି ଆପଣମାନେ ଏଜ୍ ଏ ଷ୍ଟୁଡେଣ୍ଟ କିମ୍ବା ଆପଣ କଲେଜ ଛାତ୍ରୀ କିମ୍ବା ଯାହା ବି ଆପଣ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଯୋଡ଼ି ହୋଇକି ରହିଛନ୍ତି, ତ ଆପଣମାନେ ବି ଭୁଲ୍ରେ ବି ମଧ୍ୟ ଏହି ଦିନ ଆଇଁଷ ବର୍ଜନ କରିବା ଦରକାର। ତା ସହିତ ଏହି ଦିନ ଆପଣ ସକାଳୁ ଶୀଘ୍ର ସ୍ନାନ ଆଦି କରିସାରିଲା ପରେ ଆପଣ ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କୁ ଦର୍ଶନ କରିବା ସମୟରେ ନିଶ୍ଚିତ ଘରୁ ଆପଣ ଗୋଟେ ନଡ଼ିଆ ନେଇଯାଇଥିବେ। ସମସ୍ତେ ଯେଉଁ ବିଦ୍ୟାର୍ଥୀମାନେ ମଧ୍ୟ ଏହି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ସରସ୍ୱତୀ ପୂଜାରେ ଆପଣମାନେ ମାଆଙ୍କ ସାମ୍ନାରେ ଗୋଟେ ନଡ଼ିଆ ଭାଙ୍ଗନ୍ତୁ, ମାନସିକ କରିପାରିବେ। କିମ୍ବା ଆପଣଙ୍କୁ ଯଦି କୌଣସି ପରୀକ୍ଷା ଅଛି କିମ୍ବା ଯଦି କୌଣସି ଆପଣ ବଡ଼ ପରୀକ୍ଷା ମେଟ୍ରିକ୍ ପରୀକ୍ଷା ରହୁଛି କିମ୍ବା ଆପଣଙ୍କ ପିଲା ଭଲ ପାଠ ପଢ଼ୁନାହିଁ, ତାକୁ ଗୋଟେ ହାତରେ ନଡ଼ିଆ ଦିଅନ୍ତୁ ଏବଂ କିଛି ପଇସା ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ସେ ନଡ଼ିଆ ଭାଙ୍ଗିବା ସହିତ ମାଆଙ୍କ ସାମ୍ନାରେ ସେ ପଇସା ବି ମଧ୍ୟ ମାଆଙ୍କ ସାମ୍ନାରେ ଦେଇପାରିବେ। ଦକ୍ଷିଣା ହିସାବରେ ବି ଯଦି ବ୍ରାହ୍ମଣ କନ୍ୟା ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କୁ ମଧ୍ୟ ଆପଣ ଦେବେ। ତା ସହିତ ସରସ୍ୱତୀ ପୂଜାରେ ଚେଷ୍ଟା କରିବେ, ମାଆଙ୍କର ବହୁତ ଲୋକ ଭୁଲ ଭାଲ ବସାଇଥାନ୍ତି, କ'ଣ କି ମାଆଙ୍କର ମୁଖ ସବୁବେଳେ ବହୁତ ଲୋକ ଏଭଳିଆ କରିଥାନ୍ତି, ପୂର୍ବ ମୁଖ କରି ମାଆଙ୍କୁ ରଖିବା କିମ୍ବା ଉତ୍ତର ମୁଖ ରଖିବା ବେଟର ହେବ, କିନ୍ତୁ ବହୁତ ଲୋକ ଦିଗ ଅନୁସାରେ ମଧ୍ୟ ଏମିତି ରଖିଥାନ୍ତି ଯେଉଁଦ୍ୱାରା କି ତା'ର ସୁଫଳ ମିଳେ ନାହିଁ। ତ ନିଶ୍ଚିତ ଆପଣ ମାଆଙ୍କର ଯଦି ପୂଜା ଅର୍ଚ୍ଚନା କରୁଥାନ୍ତି ତାହେଲେ ସବୁବେଳେ ଚେଷ୍ଟା କରିବେ ମାଆଙ୍କ ମୁଖ ସବୁବେଳେ ପୂର୍ବ ମୁଖକୁ କିମ୍ବା ଉତ୍ତର ମୁଖକୁ ରଖିଲେ ତା'ର ବେନିଫିଟ୍ ମିଳିବ। ତା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନେ ମଧ୍ୟ ସରସ୍ୱତୀ ପୂଜାରେ ନିଶ୍ଚିତ ଆପଣମାନେ ଗୋଟିଏ ନୂଆ ଡ୍ରେସ୍ ଏବଂ ନଡ଼ିଆଟି ଆପଣମାନେ ସମସ୍ତେ କମ୍ପଲସରି ଭାଙ୍ଗିବେ, ଯେଉଁଟା ଶୁଭଫଳ ବହୁତ ମିଳିଥାଏ। ତା ସହିତ ମଧ୍ୟ ଆପଣମାନେ ଯଦି ପାରିବେ ଏହି ସରସ୍ୱତୀ ପୂଜାରେ ଯଦି ଆପଣମାନେ କିଛି ଖାଇବା, ତା'ମାନେ ଭାତ ଯଦି ଆପଣ ନ ଖାଇପାରିବେ ଆହୁରି ଭଲ, ଯଦି ଭାତ ଆପଣମାନେ ବି ଖାଉଛନ୍ତି, ଯଦି ରହିପାରୁନାହାନ୍ତି ଛୋଟ ପିଲା ତା'ର ଭାତ ଖାଇପାରିବେ, ଯଦି ଆପଣ ବଡ଼ ପିଲା ଅଲରେଡ଼ି ହୋଇସାରିଲେଣି ତାହେଲେ ଏହିଦିନ ଆପଣ ରୁଟି କିମ୍ବା ପୁରୀ ଖାଆନ୍ତୁ, ଭାତ ଏଦିନ ଖାଆନ୍ତୁ ନାହିଁ, କିମ୍ବା ପୋଡ଼ା ଜିନିଷ ଯେମିତି ମୁଢ଼ି ହେଉ କିମ୍ବା ଅନ୍ୟ କୌଣସି ପୋଡ଼ା ଜିନିଷ ଯେମିତି ଦ୍ରବ୍ୟଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ଏବଂ ତା ସହିତ ମଧ୍ୟ ଆପଣ ଚାହିଁଲେ ମୁଁ ମଧ୍ୟ ରୁଟି ଖାଇ ରହିପାରିବେ। ତା ସହିତ ମାଆଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ବହୁତ ମନ୍ତ୍ର ଅଛି, କିନ୍ତୁ ଏତେ ମନ୍ତ୍ର କହିଲେ ହୁଏତ ଆପଣମାନେ ବହୁତ ବଡ଼ ଭିଡ଼ିଓ ହେଇ ଲମ୍ବା ହୋଇଯିବ, କିନ୍ତୁ ଯେଉଁ ମନ୍ତ୍ର ମଧ୍ୟ ଆପଣମାନଙ୍କୁ କହିଲି ରାଶି ଅନୁସାରେ ମଧ୍ୟ ଆପଣ ଏହି ମନ୍ତ୍ରକୁ ପୂଜା ଅର୍ଚ୍ଚନା କରିବା ସମୟରେ କୁହନ୍ତୁ, ନିଶ୍ଚିତ ଦେଖିବେ ମାଆଙ୍କର କୃପା ଆପଣଙ୍କୁ ମିଳିବ। ତା ସହିତ ମଧ୍ୟ ପରିଶ୍ରମ କରନ୍ତୁ ଲାଇଫ୍ରେ, ଯଦି ଆପଣ ପାଠପଢ଼ା ଆପଣଙ୍କର ହେଉନାହିଁ ଗୋଟିଏ ପାଠକୁ ତିନିଥର ଚାରିଥର ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ, କିମ୍ବା ଖାଲି ପିଲାଙ୍କୁ ଦୋଷ ଦେଲେ ହେବ ନାହିଁ, ଗାର୍ଡିଆନ୍ସିପ୍ ହିସାବରେ ଆପଣମାନେ ମଧ୍ୟ ପିଲା ସହିତ ବି ଯୋଡ଼ି ହେଇକି ରୁହନ୍ତୁ। ଯଦି ପିଲା କିଛି ତା'ର କନଫ୍ୟୁଜନ୍ ରହୁଛି କିମ୍ବା କିଛି ପାଠ ସେ ବୁଝିପାରୁନାହିଁ କିମ୍ବା ତା'ର କିଛି ଅସୁବିଧା ହେଉଛି, ଏ ଯେ ଆପଣ ବାପା ମାଆ ଆପଣମାନେ ନିଶ୍ଚିତ ତା ସହିତ ବସନ୍ତୁ କିମ୍ବା ତା ସହିତ କିଛି ସେୟାରିଂ କରନ୍ତୁ, କ'ଣ ପାଇଁ ସେ ପଢ଼ିପାରୁନି କିମ୍ବା କ'ଣ ବୁଝିପାରୁନି, ଯେଉଁଦ୍ୱାରା କି ସେ ଭଲ
ପାଠ ପଢ଼ିବ। ଖାଲି ପାଠ ପଢ଼ିଲେ ପାଠ ପଢ଼ିଲ କହିଲେ ପିଲା ପାଠ ପଢ଼ନ୍ତି ନାହିଁ, ତାଙ୍କ ସହିତ ମଧ୍ୟ ବସିବା ପାଇଁ ପଡ଼ିବ। ତା ସହିତ ମଧ୍ୟ ତାଙ୍କର କ'ଣ ପ୍ରଭାବ ହେଉଛି କିମ୍ବା କ'ଣ ସେଇଟା ବୁଝିପାରୁନି କିମ୍ବା କେଉଁ ହିସାବରେ କେଉଁ ପାଠ ତା'ର ଆସୁନାହିଁ, ତାକୁ ଟିକେ ମଧ୍ୟ ମା' ବାପା ହିସାବରେ ଆପଣ ନଜର ରଖନ୍ତୁ। ତ ସରସ୍ୱତୀ ପୂଜା ଆପଣମାନେ ବହୁତ ହସ ଖୁସିରେ ବନାନ୍ତୁ, ଧୁମ୍ଧାମ୍ରେ ବନାନ୍ତୁ। ନିଶ୍ଚିତ ମୁଁ ମାଆଙ୍କ ଠାରେ କୃପା ଏତିକି କହିବି ଆପଣମାନଙ୍କୁ, ମାଆଙ୍କର କୃପା ଆପଣମାନଙ୍କୁ ସମସ୍ତ ମିଳୁ, ସବୁ ବିଦ୍ୟାର୍ଥୀମାନଙ୍କ ପାଇଁ, ଏବଂ ଯେଉଁ ଶିକ୍ଷା କ୍ଷେତ୍ର ଯେଉଁମାନେ ମଧ୍ୟ ଆପଣମାନେ ଅଛନ୍ତି କିମ୍ବା ଯେଉଁ ଏଇ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ସରସ୍ୱତୀ ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ, ଏବଂ ସ୍ମାଇଲ୍ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ସରସ୍ୱତୀ ପୂଜାକୁ ବହୁତ ଧୁମ୍ଧାମ୍ରେ ମନାନ୍ତୁ, ମୌଜ ମସ୍ତି ବନାନ୍ତୁ, କିନ୍ତୁ ଏହି ପୂଜାରେ ମୁଁ ଚେଷ୍ଟା କରିବେ କାହାରି ମନରେ ଟିକେ ଦୁଃଖ ନଦେବା ପାଇଁ। ଯଦି ଆପଣ ଲାଇଫ୍ରେ ମନେ ରଖନ୍ତୁ, ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ଅଛନ୍ତି କିମ୍ବା କୌଣସି ଶିକ୍ଷା କ୍ଷେତ୍ରରେ ଅଛନ୍ତି, କୌଣସି ଦୁଃଖୀ ଗରିବ କିଛି ସାହାଯ୍ୟ ସହଯୋଗ ମଝିରେ ମଝିରେ କରୁଥାନ୍ତୁ, ତା ସହିତ ମାଆଙ୍କୁ କୃପା ବହୁତ ଶୀଘ୍ର ମିଳିଥାଏ, ଯେହେତୁ ମାଆ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି କେବଳ ତାଙ୍କର ଭକ୍ତି ଅନୁସାରେ। ତ ନିଶ୍ଚିତ ମାଆଙ୍କୁ ଯଦି ଭକ୍ତି ଆରାଧନା ଆପଣ କରିବେ, ଦେଖିବେ ନିଶ୍ଚିତ ଆପଣ ସବୁବେଳେ ଲାଇଫ୍ର ସବୁବେଳେ ସକ୍ସେସ୍ ଉନ୍ନତି କରିକରି ଚାଲିବେ। ତା ସହିତ ଆପଣମାନେ ଜୀବନ ସୁଖମୟ ହେଉ, ପରୀକ୍ଷାରେ ଆପଣମାନେ ଭଲ ନମ୍ବର ରଖି ପାସ୍ କରନ୍ତୁ। ତା ସହିତ ମଧ୍ୟ ଆପଣମାନେ ଚେଷ୍ଟା କରିବେ ସରସ୍ୱତୀ ପୂଜା ଦିନ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଟିକେ ମଧ୍ୟ ଘରୁ ବାହାରନ୍ତୁ। ତା ସହିତ ସରସ୍ୱତୀ ମାଆଙ୍କୁ ମଧ୍ୟ ପୂଜା ଆରାଧନା କରିସାରିଲା ପରେ, ପ୍ରଣାମ କରିସାରିଲା ପରେ, ଆପଣଙ୍କ ସ୍କୁଲ କିମ୍ବା କଲେଜରେ ଯେଉଁମାନେ ଶିକ୍ଷକ ଅଛନ୍ତି କିମ୍ବା ଆପଣମାନଙ୍କୁ ଯେଉଁମାନେ ପଢ଼ାଉଛନ୍ତି, ଏଜ୍ ଏବେ ଟ୍ୟୁସନ୍ ସାର୍ ମଧ୍ୟ, ତାଙ୍କର ଟିକେ ଆଶୀର୍ବାଦ ମଧ୍ୟ ଭିକ୍ଷା କରନ୍ତୁ। ଯେହେତୁ ସରସ୍ୱତୀ ପୂଜାରେ ଯଦି ବଡ଼ମାନଙ୍କର ଆଶୀର୍ବାଦ ନେବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ପାଠପଢ଼ାରେ ମଧ୍ୟ ଆପଣ ଭଲ ନମ୍ବର ରଖିବେ। ସେଥିପାଇଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ କହିଦେଉଛି, ସରସ୍ୱତୀ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ, ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ତରଫରୁ ଆପଣମାନଙ୍କର ସରସ୍ୱତୀ ପୂଜା ଭଲରେ ରହୁ, ଭଲରେ କଟାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।